କାନ୍ଦୁଛି ମା ଜଣାଉଛି ଲୋ ମା ରାମ ଦେବୀ ତୁ ନଥିଲେ ଏଇ ପତ୍ର ଚୁଡ଼ି ଶୂନ୍ୟ ହେଇଯିବ ମା ଘଣ୍ଟା ଘୋଡ଼େଇ ରଖିଛୁ ସବୁ ଗ୍ରାମବାସୀଙ୍କୁ ମା ତୁ ନଥିଲେ କିଏ ବୁଝିଥା ଆମର ଦୁଃଖକୁ ରାତିରେ ଯେତେବେଳେ ସବୁଏ ଶୋଇଯାନ୍ତି ନୀରବତାରେ ତୁ ଜାଗୁଛୁ ମା ଆମ ରକ୍ଷା ପାଇଁ ଅନ୍ଧକାରରେ ଦଶ ବର୍ଷ ତଳେ ଯେତେ ଦୁଃଖ ଥିଲା ଗ୍ରାମରେ ତୁ ଆସି ହସ ଭରି ଦେଲୁ ଆମ ଭାଗ୍ୟରେ ଯେତେବେଳେ ଆମେ ଭାଙ୍ଗି ପଡୁଛୁ ଜୀବନ ଯୁଦ୍ଧରେ ଧରୁଛୁ ମା ଆମକୁ ନିଜ ଅଞ୍ଚଳ ଛାୟାରେ ଏ ମା ତୋ ନାମ ଶୁଣିଲେ ହୃଦୟ ଭିଜି ଯାଏ ଆଖିର ଲୁହ ମଧ୍ୟରେ ଭକ୍ତିର ଦୀପ ଜଳିଯାଏ ସବୁଙ୍କର ଦୁଃଖ ବୁଝୁଛୁ ମା ତୁ ଦୟାର ସାଗର ତୋ ଦୁଆରେ ଆସିଲେ ମିଳେ ଶାନ୍ତିର ଆଧାର ପତ୍ର ଚୁଡ଼ି ପ୍ରେମ ତୋ ନାମରେ ବଞ୍ଚିଅଛି ମା ତୁ ହେଉଛୁ ଆମ ସ୍ୱପ୍ନ ଆମ ଆଶା ଆମ ପ୍ରାଣ ମା ମୋ ଶେଷ ଇଚ୍ଛା ମା ଏତିକି ଶୁଣି ନେଉ ମୋ ଶେଷ ଶ୍ୱାସ ପର୍ଯ୍ୟନ୍ତ ତୋ ଚରଣେ ରଖିଦେଉ ମା ରାମ ଦେବୀ ମା ରାମ ଦେବୀ ମା